ମା ନମସ୍କାର। ମା, ମୁଁ ଆସିଥିଲି ଯେଉଁ ଆପଣଙ୍କୁ ଯେଉଁ ପ୍ରଡ଼କ୍ଟ ଦେଇଥିଲି, ଆମର ଆୟୁଷ ପ୍ରିମିୟମର ଯେଉଁ ପ୍ରଡ଼କ୍ଟ ସବୁ ଦେଇଥିଲି, ଆପଣଙ୍କ ଯେଉଁ ଡିଜିଜ୍ ଥିଲା, ମୁଁ ଆସିଥିଲି ବୁଝିବା ପାଇଁ। ମାନେ ଆପଣ କେତେ ଦିନ ହେଲାଣି ଖାଇଲେଣି? 2 ମାସ ହେଇଗଲା, ପୁରିଲା। 2 ମାସ ପୁରିଲା। ତ ଫାଷ୍ଟ ମାସରେ ଯେତେବେଳେ ମୁଁ ଆପଣଙ୍କ ଘରକୁ ଆସିଥିଲି, ଆପଣଙ୍କୁ ମାନେ କେମିତି ଦେଖିଲି, କେମିତି ପଚାରିଲି, କ'ଣ ହେଇଥିଲା? ମୁଁ ତ ଚାଲି ପାରିନି। ଫାଷ୍ଟ ଆସି ମୋତେ ଦେଖିକି କହିଲେ, କାହିଁ ମାଉସୀ ଏମିତି ଚାଲୁଛ? ନା ମୋର, ମୁଁ କହିଲି ଗୋଡ଼ ହେଇଛି ଏମିତି, ଆଣ୍ଠୁଟା ଧରୁଛି, ମୁଁ ଚାଲିପାରୁନି। ନା ନ ଚାଲିପାରିଲି, ମୁଁ ମାଉସୀ ଗୋଟେ ଜିନିଷ ଦେବି, ଆପଣ ଭଲ ହେବେ। ତାପରେ ମୁଁ ପଚାରିଥିଲି, ଆଣ୍ଠୁ ଯେଉଁ ଧରିବା, ଆପଣଙ୍କ ଆଣ୍ଠୁ ବିନ୍ଧିବା କେତେ ଦିନ ହେଲାଣି, ଏମିତି ହେଲାଣି ବୋଲି ପଚାରିଥିଲି। ହଁ, 3 ମାସ ସେତେବେଳକୁ ହେଇଥିଲା। ପଚାରିଲି। ଆପଣ କେତେ ମେଡ଼ିସିନ ଖାଇଛନ୍ତି? କେଉଁଠି କେଉଁଠି ମେଡ଼ିସିନ ଖାଇଥିଲେ? ସେ ଏ ଆଣ୍ଠୁ ହେଲା ବେଳକୁ ମୁଁ ବେଶୀ କିଛି ମେଡ଼ିସିନ ଖାଇନି। ଡାକ୍ତରୀ ମେଡ଼ିସିନ ଟିକେ କମ୍ ଖାଇଥିଲି, ବେଶୀ ଖାଇନଥିଲି। ଆଜ୍ଞା ଆଜ୍ଞା ସେ ତ ଜଷ୍ଟ ଦେଖା ହେଲେ ଆଉ ପ୍ରଭୁ ଠାକୁରଙ୍କର ବରାଦ ଆଉ। ଆଜ୍ଞା, ତାପରେ ଆପଣ କ'ଣ କ'ଣ ଖାଇଲେ ଟିକେ ଦେଖେଇ ପାରିବେ? କ'ଣ କ'ଣ ଖାଇଲେ? ସେ ପ୍ରଡ଼କ୍ଟ ଆଉ ଅଛି, ଦେଖେଇ ପାରିବେ? ଏଇ ପ୍ରଡ଼କ୍ଟ ଏଇଗୁଡ଼ା। ନାଇଁ, ଗୋଟେ ଗୋଟେ ଦେଖାନ୍ତୁ, କ'ଣ କ'ଣ ଖାଇଛନ୍ତି। ସେଠି ଥୋଇ ଦିଅନ୍ତୁ, ସେଠି ସେ ଟେବୁଲ୍ ଉପରେ ଥୋଇ ଦିଅନ୍ତୁ। କ'ଣ କ'ଣ ଖାଇଛନ୍ତି ଖାଲି ମୋତେ ଦେଖାନ୍ତୁ ଗୋଟେ ଗୋଟେ। ହଁ, ଏଇଟା ହେଉଛି ନୋ ବେଦନା କ୍ୟାପସୁଲ୍। ଏଇଟା ଯେଉଁ ଆଣ୍ଠୁ ଗଣ୍ଠି ଆପଣଙ୍କର ପେନ୍ ହେଉଥିଲା, ସେଥିପାଇଁ ଦିଆହେଇଥିଲା। ଏଇଟା ଯେହେତୁ ଆପଣଙ୍କର କ୍ୟାଲସିୟମ୍ ଅଭାବ ଥିଲା, କ୍ୟାଲସିୟମ୍ ପାଇଁକି ଦିଆହେଇଥିଲା ନାଟୋସିୟମ୍। କ୍ୟାଲସିୟମଟା ଆଉ। ଆଜ୍ଞା, ସେ ଦୁଇଟା ଯାକ ଗୋଟିଏ ଟ୍ୟାବଲେଟ୍ ହେଲା। ଏଇଟା ଗୋଟେ ଟାବଲେଟ୍। ଆଜ୍ଞା, ତ ଭଲ ଲାଗୁଛି ମତେ। ଗୋଡ଼ ଟିକେ ଭଲ ଲାଗିଲା। ଆଉ ଗୋଟେ ମାସ ତ 3 ମାସ। ନାଇଁ, ଆ ସାଙ୍ଗରେ ଆଉ କ'ଣ ଖାଉଥିଲେ ନା ଖାଲି ଏଇ ଦୁଇଟା? ଏଇ ଦୁଇଟା ମାନେ। ସେଇଟା ଚମ୍ପି ଚମ୍ପିଆନ ତୈଳ। ଏଇ ତୈଳଟା ମାଲିସ ସେଇଟା କରେ। କେମିତି ମାଲିସ କରୁଥିଲେ? ଏଇଟା ଗରମ ପାଣି ଦେହରେ ଉଷୁମ କରିକି ପକେଇକିରି ଏଇଟା ମିଶେଇକିରି ଏଇଟା ତା ସାଙ୍ଗରେ ସେ ନୋ ବେଦନା ଜେଲ୍ଟା ମାରୁଥିଲେ? ଜେଲଟା ମାଲିସ କରେ। ଆଉ ଅଲଗା ଟାଇମରେ ବି ଏଇଟା ମାଲିସ କରେ। ଆଜ୍ଞା, ଆପଣ କେତେ ଦିନ ହେଲାଣି ଖାଇଲେଣି? ଆଜିକି କେତେ ଦିନ ହେଇଗଲା? ଆଜିକି 2 ମାସ ପୁରିବ ଆଉ। 2 ମାସ ପରେ ଆପଣଙ୍କୁ ରେଜଲ୍ଟ କେମିତି ଲାଗୁଛି? ନା, ଭଲ ଲାଗୁଛି। ମାନେ ଆପଣ ଚାଲିପାରୁଛନ୍ତି? ହଁ, ଚାଲୁଛି ଆଉ। ହଉଛି ଦରଜଟା ଟିକେ ଆଉ ଭିତରଟା ଅଛି। ଆଉ ଗୋଟେ ମାସ ଖାଏ, କାହିଁକିନା ଆୟୁର୍ବେଦ ମାନେ 3 ମାସରୁ 4 ମାସ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଯେହେତୁ ଆପଣଙ୍କର 2 ମାସ ଭିତରେ 75% ଭଲ ହେଇଗଲାଣି, ଆଉ ଯେଉଁ 25% ଅଛି, ଏଇ ମାସଟା ଯେଉଁ ହବ, ଠାକୁରଙ୍କ ଦୟାରୁ ମୁଁ ତ ରଖିଛି ଭରସା, ଖାଉଛି, ଭଲ ଲାଗିଲା, ଭଲ ହେଇଯିବ ଆଉ। ଭଲ ହେଇଯିବ ମା। ଭଲ ହେଇଯିବ। ସେଇ ବାବାଙ୍କ ଉପରେ ଭରସା ରଖନ୍ତୁ, ଆପଣଙ୍କର ଭଲ ହେଇଯିବ। ଆଉ କ'ଣ କହିବେ କୁହନ୍ତୁ ଆମକୁ। ନାଇଁ, ଆଉ ତମକୁ ତମେ ମାନେ ମୋ ପୁଅ, ମୁଁ ତ ଜାଣିନି ନା ଶୁଣି ନଥିଲି। ମତେ ଡାକିକିରି କହିକିରି ମେଡ଼ିସିନ ମୋର ଦେଲେ, ମୁଁ ସେତିକି ଖୁସି। ତମମାନଙ୍କର ଚାଲୁ ଚାଲୁ, ଠାକୁରଙ୍କ ଦୟାରୁ ଜିନିଷ ଠିକ୍ ଠାକ୍ ଭଲରେ ସବୁ ଚାଲୁ। ଆଜ୍ଞା ମା। ଲୋକ ବି ଆରୋଗ୍ୟ ହୁଅନ୍ତୁ, ଭଲ ହୁଅନ୍ତୁ ଆୟୁର୍ବେଦିକ ଖାଇକିରି। ଏଇଆ ଲୋକଙ୍କର ବିଶ୍ୱାସ, ଯିଏ ବିଶ୍ୱାସ କଲା, କିଏ ବିଶ୍ୱାସ ନ କରିବ ଆଉ। ଯିଏ ବିଶ୍ୱାସ କରିଛି ସେ ପାଇଛି ଜିନିଷ। ପାଇଛି, ହଁ। ଯିଏ ବିଶ୍ୱାସ ନ କରିଛି ସେ ନ ପାଇବ ନାହିଁ ଆଉ କ'ଣ ଅଛି। ହଉ ମା, ମୁଁ ଆଜି ଆସିଥିଲି 2 ମାସ ତଳେ, ସରି, ଫାଷ୍ଟ ମାସରେ ଆସିଥିଲି, ତାପରେ ସେକେଣ୍ଡ ମାସରେ ଆସିଥିଲି। ମାନେ ହଁ, ଫାଷ୍ଟ ମାସରେ, ଏଇଟା ସେକେଣ୍ଡ ମାସରେ ଆସିଲି। ଆଉ ଆଜ୍ଞା ଆସିବି ନାହିଁ? ନା। ଆଉ ଯାଇ ଆସିବି କେତେବେଳେ? ଭଲ ହେଇଗଲା। ଏଇଟା ଯେତେବେଳେ ଏମିତି ଆଜି ଯେମିତି 2 ମାସ ପୁରିଲା ଆସିଲି, ଏ ଯେଉଁଦିନ 3 ମାସ ପୁରିବ ନା, ମୁଁ ଆପଣଙ୍କ ପାଖକୁ ଆସିବି, ପୁଣି ଏମିତି ରେଜଲ୍ଟରେ ବୁଝିବି, ଏମିତି ଗୋଟେ ଭିଡ଼ିଓ କରିବି। ଆଉ ମା, ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଆପଣ ଯଦି ଭଲ ହେଇଯିବେ, ଆମକୁ ଗୋଟେ ଆଶୀର୍ବାଦ ମିଳିବ। ତମକୁ ଆଶୀର୍ବାଦ ମିଳୁ, କମ୍ପାନୀ ତମର ଭଲରେ ଚାଲୁ, ପ୍ରଭୁ ଠାକୁର ଲୋକ ଆରୋଗ୍ୟ ହଉ। ଜୟ ଜଗନ୍ନାଥ ମା। ପ୍ରଭୁ ଜୟ। ରହିଲି ମା, ପ୍ରଣାମ।